ସରକାର ନିଦ ଭାଙ୍ଗିବ ନାହିଁ, ସେ କୁମାରେ ପଳେଇଛି ସରକାରଟା ନା, କୁମା ଲୋକ ଆଉ ବହୁତ କଷ୍ଟରେ ଫେରନ୍ତି, ତ ସରକାର କୁମାରେ ଅଛି। ଆମେ କେବଳ ଆମର ମାଲିକ ହେଲେ ଜନତା, ଜନତାଙ୍କୁ ଏ ବିଷୟରେ ଅବଗତ ଏବଂ ସକ୍ରିୟ କରିବା ପାଇଁ ହିଁ ଆମେ ଚେଷ୍ଟା ପ୍ରୟାସ କରିଛୁ। ସରକାର ତ କୁମାରେ ପଳେଇଛନ୍ତି। ତିନି ଦିନ ହେବ ଆପଣ ଆଲୋଚନା ପାଇଁ ଆଗକୁ ଆସୁଛନ୍ତି, ଶାସକ ଦଳ ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗକୁ କିଭଳି କାଉଣ୍ଟର ଷ୍ଟ୍ରାଟେଜି କରିକି ରାଜରାସ୍ତା ଓହ୍ଲାଉଛି? ଆଜ୍ଞା, ଆଜି କ'ଣ କେନ୍ଦ୍ରୀୟ ଅବହେଳା କଥା ତାଙ୍କୁ ମନେ ପଡ଼ିଲା? ଏତେ ଦିନ ହେଲା, ଯେଉଁ 2.5 ବର୍ଷ ଧରିକିରି କେନ୍ଦ୍ରୀୟ ଅବହେଳା ତ ମନେ ନଥିଲା, ଏବଂ ସେମାନେ ଶରଣାପନ୍ନ ଥିଲେ, ଆଜି କାହିଁକି ତାଙ୍କୁ କେନ୍ଦ୍ରୀୟ ଅବହେଳା ମନେ ପଡ଼ିଲା? ଏଥିପାଇଁ ମନେ ପଡ଼ିଲା ଯେ ଆଜି ଗୋଟେ ଘଟଣାଟେ ଘଟିଗଲା ଏବଂ ସରକାର ସେ ଜାଗାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଏବଂ ଆଜି ସେହି ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ତାଙ୍କୁ କେନ୍ଦ୍ରୀୟ ଅବହେଳା କଥା ମନେ ପଡ଼ିଲା। ଏବଂ ଆଜି ଦେଖନ୍ତୁ, ଯେତେ ଟଙ୍କା କେନ୍ଦ୍ରର ଅନୁଦାନ ଆସିଛି, ତାର ଭିତରୁ କେତେ ଭାଗ ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରିପାରିଛନ୍ତି? ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଟଙ୍କା ନଦେଲେ ମିଳୁନାହିଁ, ଏବଂ ଦେଖିବେ ଗୋଟିଏ କୌଣସି ବି ଗୋଟେ ଗାଁକୁ ପଳେଇଯିବେ, ସେ ଗାଁରେ ଧନୀ ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ଗରିବ ବ୍ୟକ୍ତିମାନେ ପାଇନାହାନ୍ତି। ଯେଉଁମାନେ ସରକାର ଯେଉଁ ସରକାରୀ କର୍ମଚାରୀଙ୍କୁ ଲାଞ୍ଚ ଦେଇଛନ୍ତି ସେମାନେ ହିଁ ପାଇଛନ୍ତି। ସେମାନେ ତ ଅଭିଯୋଗ କରିଛନ୍ତି ଯେ ଆପଣ ପକ୍ଷପାତିତା କରିଛନ୍ତି ଆବାସ ଇଏରେ। ଆଜ୍ଞା, ପକ୍ଷପାତିତା କ'ଣ କରିଛନ୍ତି? ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ଦିଆଯାଇ ନାହିଁ, ଏ ନିଷ୍ପତ୍ତି କାହାର? ସରକାର କେତେ ପ୍ରଧାନମନ୍ତ୍ରୀ ଆବାସ ଡିମାଣ୍ଡ କରିଥିଲେ ଏବଂ କେତେ ମିଳିଛି, ସେ କାଗଜ ଉପସ୍ଥାପିତ କରନ୍ତୁ ନା। ଯେତେ ଟଙ୍କା ଦିଆଯାଇଥିଲା ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କେନ୍ଦ୍ରୀୟ ପରିଯୋଜନାରେ ହଉ, ସରକାର କେତେ ଟଙ୍କା ତାଙ୍କର ମ୍ୟାଚିଂ ସେୟାର ଦେଇଛନ୍ତି କି ଆଜି ପର୍ଯ୍ୟନ୍ତ, ଯଦି କୌଣସି ଜାଗାରେ ସେମାନେ କହିପାରିବେ କି? ଏବଂ ଏଇ ଯେଉଁ ଗ୍ୟାସ୍ ପେଟ୍ରୋଲ କଥା, ଏଇଟା ଆନ୍ତର୍ଜାତିକ ବଜାରର ମାମଲା, ତାର ସେଇଟା ପୁରା ଭାରତର କଥା, କ'ଣ ପାଇଁ ହେଇଛି କ'ଣ ନାହିଁ ତାର ଉପରେ ବି ଆଲୋଚନା ହଉ, ଆମେ ମନା କରୁନାହୁଁ। ଆମେ ସେଥିରୁ ପଳେଇଯିବା ପାଇଁ ପଳାୟନପନ୍ଥୀ ନୁହଁ, କିନ୍ତୁ ଏଇ ବିଷୟଟି ବି ବିଧାନସଭାରେ ଆଲୋଚନା ହେବା କଥା। ଆଜି ସରକାର କାହିଁକି ପଳାୟନପନ୍ଥୀ ହୋଇଛନ୍ତି? ଦେଖିବେ ବିଧାନସଭାକୁ ସବୁଥର ସେମାନେ କେତେବେଳେ ସାପ ବାହାରିଲା ବେଙ୍ଗ ବାହାରିଲା କରିକି ବନ୍ଦ କରିଦିଅନ୍ତି, କିମ୍ବା ତାଙ୍କର ସଂଖ୍ୟାଧିକ ଗରିଷ୍ଠତାରେ ଗୋଟେ ଆଣି ବନ୍ଦ କରିଦିଅନ୍ତି ବିଧାନସଭା। ଆଜି ବି ବିଧାନସଭାକୁ ସେମାନେ ବନ୍ଦ କରିଦେବେ ଏବଂ ଚଲେଇଦେବେ ନାହିଁ। ତ ଏସବୁ ଆଉ ଗୋଟେ କଥା ଯେ ଦେଖନ୍ତୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରେ ଆଲୋଚନା ହବା କଥା, କିନ୍ତୁ ଯେହେତୁ ଆପଣମାନେ ହଙ୍ଗାମା କରୁଛନ୍ତି, ଆଲୋଚନା ହେଇପାରୁନାହିଁ, ଲୋକଙ୍କର ସ୍ୱାର୍ଥରେ ହାନି ଆସୁନି? ଆମେ ଆଲୋଚନା ଚାହୁଁଛୁ, ସରକାର ଆଲୋଚନା ଚାହୁଁନାହିଁ। ଏତେ ବଡ଼ ଗୋଟିଏ ବିଷୟଟା ସରକାର କ'ଣ ଆଜି ପର୍ଯ୍ୟନ୍ତ ଓପୋଜିସନ୍ ସହିତ ଆଲୋଚନା କଲା? କେଉଁ ଫର୍ମରେ ଆଲୋଚନା ହେବ କଥା କହିଲା ଯେ ଏଇଟା ଆଲୋଚନା ପାଇଁ ଚାହୁଁଛୁ, ଆମେ ଏଇ ଦିନ ତାରିଖ ସ୍ଥିର କଲ ଆଲୋଚନା ପାଇଁ, ଏଇଟା କ'ଣ କିଛି କରିଛି? ଯେତେବେଳେ କିଛି କରିନାହିଁ। ଆଉ ଗୋଟିଏ କଥା ହେଲା, ଯେଉଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ପାଖରେ ବସିବ ଏବଂ ନିଜେ ଗୃହମନ୍ତ୍ରୀର ଦାୟିତ୍ୱ ନେଇଥିବ, ତାକୁ କ'ଣ ପୋଲିସ ଛୁଇଁପାରିବ? ଗୋଟେ IAS ଛୁଇଁପାରିବ? ତଦନ୍ତ ଯଦି କରିବାର ଅଛି ସେ CBIକୁ ଦେଇଦିଅନ୍ତୁ, CBIକୁ ଦେଇଦେଲେ ଆମେ ତ କିଛି କହୁନା। ସରକାର ଯଦି ଏତେ ସ୍ପଷ୍ଟ ଏତେ କ୍ଲିନ୍, ତାହେଲେ ଏଇଟାକୁ CBIକୁ ଦେଇଦେଉ, ଆମର ତ କିଛି ଆମେ ତ କିଛି କହୁନା। ସରକାର ବିଭିନ୍ନ ସମୟରେ ବିଭିନ୍ନ ନାଟକ କ'ଣ ପାଇଁ କରୁଛି?